ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟିଏ ନୂଆ ବ୍ଲଗରେ। ଆଖିରେ ଲୁହ ଥିଲେ ମଧ୍ୟ ହୃଦୟରେ ଭକ୍ତି ଥିଲେ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରେ ଜୀବନର ପଥ ହୁଏ କୁସୁମିତ। ଦେଖନ୍ତୁ, ଗୋସେବକମାନେ ଆଜି ନିରାଶ୍ରୟ ଗୋମାତାଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ କରିଛନ୍ତି। ନିରାଶାର ଅନ୍ଧକାରରେ ହନୁମାନଙ୍କ ନାମ ହେଉଛି ଏକମାତ୍ର ଆଲୋକ। ଜୀବନରେ ହାରିଗଲେ ବୋଲି ଭାବନ୍ତୁ ନାହିଁ, ଜୀବନର ପ୍ରତିଦିନ ହେଉଛି ଏକ ନୂଆ ଆରମ୍ଭ। ଦେଖନ୍ତୁ ଭିଡ଼ିଓଟିକୁ। ଗୋସେବକମାନେ ବର୍ତ୍ତମାନ ନିରାଶ୍ରୟ ଗୋମାତାଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ କରୁଛନ୍ତି। ଭିଡ଼ିଓଟିକୁ ଦେଖନ୍ତୁ। ଏଭଳି ଆଜି ଆମର କିଛି କଦଳୀପତ୍ର, ଚୁଡ଼ା, ଗୁଡ଼, ଅମୃତଭଣ୍ଡା ଆଉ କିଛି ଔଷଧ, ତରଭୁଜ, ଆଳୁ, ଏଇଭଳି କିଛି ଜିନିଷ ସହିତ ଆଜି ଆମେ ଆରମ୍ଭ କରିଛୁ ଆମର ଗୋମାତାଙ୍କର ସେବା। ଦେଖନ୍ତୁ, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବଢ଼ିଛି। ଆପଣଙ୍କ ଅଞ୍ଚଳରେ ଗୋମାତା ନିରାଶ୍ରୟ ଅବସ୍ଥାରେ ଥିବେ। ଏହି ଅବସରରେ ଯଦି ଗୋସେବକମାନେ ଏକତ୍ରିତ ହୋଇ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତି, ଦେଖନ୍ତୁ, ଗୋମାତାର ଉପକାର ହେବ, ନିରାଶ୍ରୟ ଜୀବ ମଧ୍ୟ ସାହାଯ୍ୟ ପାଇବ। ଦେଖନ୍ତୁ, ମଣିଷ ହିସାବରେ ଆମେ ଆମ ଦାୟିତ୍ୱକୁ ବୁଝିବା ଦରକାର। ଦେଖନ୍ତୁ ଭିଡ଼ିଓଟିକୁ। ଗୋସେବକମାନେ କେମିତି ଏକତ୍ରିତ ହୋଇଛନ୍ତି, କିଭଳି ତାଙ୍କର ନିଜର ସେବା କରୁଛନ୍ତି। ଏହିଭଳି ଆପଣ ଆପଣଙ୍କ ଅଞ୍ଚଳରେ ନିରାଶ୍ରୟ ଗୋମାତାଙ୍କର ସେବା ସୁରକ୍ଷା କରନ୍ତୁ। ବର୍ତ୍ତମାନ ଗୋ ସମ୍ମାନ ସୁରକ୍ଷା ଆହ୍ୱାନ ଅଭିଯାନ ଭାରତର କୋଣ ଅନୁକୋଣରେ ଆରମ୍ଭ ହୋଇଯାଇଛି। ଏହି ସମୟରେ ନିରାଶ୍ରୟ ଗୋମାତାଙ୍କର ସୁରକ୍ଷା, ତାଙ୍କ ଖାଦ୍ୟ ପାଣିର ବନ୍ଦୋବସ୍ତ କରିବା ହେଉଛି ପ୍ରତି ମଣିଷର ଦାୟିତ୍ୱ। ତେଣୁ ନିଜ ଦାୟିତ୍ୱ ସଚେତନ, କର୍ତ୍ତବ୍ୟ ପ୍ରତି ସଚେତନ ହୁଅନ୍ତୁ। ଦେଖନ୍ତୁ ଭିଡ଼ିଓଟିକୁ, କିଭଳି ଗୋସେବକମାନେ ତାଙ୍କ ଅଞ୍ଚଳରେ କରୁଛନ୍ତି। ଏହିଭଳି ନିରାଶ୍ରୟ ଗୋମାତା ବର୍ତ୍ତମାନ ସବୁଆଡ଼େ ରାସ୍ତାଘାଟରେ ବୁଲିବାକୁ ଦେଖିବାକୁ ମିଳୁଛି। ତେଣୁ ଏହି ସମୟରେ ମଣିଷ ନିଜ କର୍ତ୍ତବ୍ୟକୁ ଅଣଦେଖା ନ କରି ନିଜ ଦାୟିତ୍ୱକୁ ମନେ ପକାଉ ଓ ସଚେତନ ହେଉ। ଦେଖନ୍ତୁ, ଯଦି ଛୋଟ ପିଲାମାନେ ସେବା କରିପାରୁଛନ୍ତି, ତାହେଲେ ଆମେ କାହିଁ କରିପାରିବାନି? ଏଇଭଳି ମାନସିକତା ରଖି ଯଦି ଓଡ଼ିଶାରେ ଗଳି ଗଳିରେ ଗୋ ସେବକ ବାହାରିବେ, ଗୋ ସମ୍ମାନ ପାଇଁ ଲୋକମାନେ ଏକତ୍ରିତ ହେବେ, ତାହେଲେ ଗୋମାତାର ଭୋକା ରହିବ ନାହିଁ। ଜୟ ଗୋମାତା।